ଆମେ ତ ମଞ୍ଜୁଲତା ମଣ୍ଡଳ ନିଜେ ପ୍ରାର୍ଥୀ, ଏଣୁ ପ୍ରଚାର କାହା ପାଇଁ କହିବେ ବଡ଼ ଆଶ୍ଚର୍ଯ୍ୟର କଥା। ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଏଠି ହେଇଛନ୍ତି। ବଡ଼ ଆନନ୍ଦର କଥା ଯେ ଏକ ରାଜନୈତିକ ପରିବାରରୁ ଆସି, ଯାହାର ବାପା ଭାଇ 6 ଥର ବିଧାୟକ ହେଇଛନ୍ତି, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଆଜି ବିଧାନସଭା ପ୍ରାର୍ଥୀ ଭଣ୍ଡାର ପୋଖରୀରେ। ଏଠି ପ୍ରାର୍ଥୀ ଥିଲେ, ଏଠି ବିଧାୟକ ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ତାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ସଞ୍ଜୀବ ମଲ୍ଲିକ ଏବଂ ବିଶେଷ କରି ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ, ତାଙ୍କୁ ଆଜି ଦ୍ୱିତୀୟବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ଏ ଅଞ୍ଚଳ ବିଶେଷ କରି ଦାବି ଥିଲା ଛତାବର୍ଷାରେ ଯେ ଗଳି ପୋଲ ଥିଲା ନ୍ୟାସନାଲ ହାଇୱେରେ, ଆଜି ମଧ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ହେଇଛି ମଞ୍ଜୁଲତା ମଣ୍ଡଳଙ୍କ ପାଇଁ। ଏବଂ ବିଶେଷ କରି ରେଲବାଇର ଯେଉଁ ପୋଲ ମଞ୍ଜୁର ରେଲୱେ ଷ୍ଟେସନ ପାଖରେ, ତା ନିଶ୍ଚୟ ରାଜ୍ୟ ସରକାରଙ୍କ ସହଭାଗିତା ଏବଂ କେନ୍ଦ୍ର ସହଭାଗିତାରେ ସେ ପୋଲ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଜଣେ ପ୍ରଥମ ମହିଳା ସାଂସଦ ଭାବେ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ଅନେକ ବିଧାୟକ ଯାଇଛନ୍ତି, ଲଗାତାର 7 ଥର ମଧ୍ୟ ବିଧାୟକ ହେଇଛନ୍ତି, ପଦେ କେବେ ସଂସଦ ଭବନରେ ଭଦ୍ରକର ସ୍ୱାର୍ଥ କଥା ଚିନ୍ତା କରିନଥିଲେ। ଆଜି ମଞ୍ଜୁଲତା ମଣ୍ଡଳ ଜଣେ ମହିଳା ପ୍ରାର୍ଥୀ ଭାବେ ଇଏ ସ୍ୱର ଉଠେଇଛନ୍ତି ଏବଂ ଆଶା କରୁଛି ଯେ ନାମୀ ଅଞ୍ଚଳର ଏ ଯେ ଜନସାଧାରଣ, ବିଶେଷ କରି ମହିଳାମାନେ ଆଜି ଏଠି ସମାବେତ ହେଇଛନ୍ତି, ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ମଞ୍ଜୁଲତା ମଣ୍ଡଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ସଞ୍ଜୀବ ମଲ୍ଲିକକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଜି ଆପଣମାନେ ଜାଣି ରଖିବା ଦରକାର, ଏଟା ବ୍ଲକ ସ୍ତରୀୟ ନୁହେଁ, ଏଟା ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଥିଲା, ବିଶାଳ କର୍ମୀ ସମ୍ମିଳନୀ ନାମୀ ପଞ୍ଚାୟତରେ। ଏଇଠି ଆପଣ ଜାଣିପାରୁଥିବେ ହଜାର ସଂଖ୍ୟାରେ ଯୁବକ ମା ମାନେ ସମସ୍ତେ ଏକତ୍ରିତ ହେଇଥିଲେ। ଏବଂ ପଞ୍ଚାୟତର ଦେଖନ୍ତୁ କୋଉ ଭଳି ସ୍ଥିତି ଅଛି ଏବଂ ବିଜୁ ଜନତା ଦଳ ଯୋଉ ସଂଗଠନ କେତେ ସୁଦୃଢ଼ ହେଇକି ଅଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀ ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ନିବେଦନ କରିଥିବା ସହିତ ସମସ୍ତେ ଆଜି ଶପଥ ନେଇଥିଲେ ମାନ୍ୟବର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଉଭୟ ଏମ୍ଏଲ୍ଏ ଏବଂ ଏମ୍ପିକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରାଇବେ। ଆପଣମାନେ ଦେଖିଥିବେ ଆଜି 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାବେଶରେ ଯୋଗ ଦେଇଥିଲେ ଏବଂ 500ରୁ ଉର୍ଦ୍ଧ୍ୱ ଯୁବକମାନେ ବାଇକ୍ ରାଲିରେ ଆମର ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳକୁ ଶୋଭାଯାତ୍ରାରେ ଆଣି ଏ ଛଞ୍ଚିଣାରେ ଏକ ବିରାଟ ସଭା କରାହେଇଥିଲା। ଏଇଥିପାଇଁ ଯେ ସମସ୍ତେ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନାରେ ସବୁ ଅନୁପ୍ରାଣିତ ହୋଇ ଏବଂ କେଉଁଭଳି ଭାବରେ ଆମର ନାମୀ ପଞ୍ଚାୟତ ସର୍ବାଧିକ ଭୋଟ ଦେଖେଇବେ ତା ଆଜି ସମସ୍ତେ ଦେଖେଇଛନ୍ତି ଯେ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛୁ। ଆମେ କାହାକୁ କାହା ବିକ୍ରି ହେବା ଲୋକ ନୁହେଁ। ଯେଉଁମାନେ ବିରୋଧୀ ଦଳମାନେ ଆସି ଭାବୁଛନ୍ତି ଏଠି ବିକ୍ରି କରିନେବେ, କିଣି ନେବେ ଲୋକମାନଙ୍କୁ, ନାମୀ ପଞ୍ଚାୟତ ବା ଭଣ୍ଡାରୀପୁଖୁରୀ ନିର୍ବାଚନ ମଣ୍ଡଳ ଲୋକ ବିକ୍ରି ହେବା ଲୋକ ନୁହନ୍ତି। ଯେଉଁ ନିରଞ୍ଜନ ପଟ୍ଟନାୟକ ଭାବୁଛନ୍ତି ଯେଉଁ ଖଣି ଟଙ୍କା ଆଣି ଏଠି ବ୍ୟାଗ ବ୍ୟାଗ ଟଙ୍କା ବାଣ୍ଟି ଭୋଟ ନେଇଯିବେ, ଏଠି ତାଙ୍କ ଟଙ୍କା କାମ ଦେବନି। ଏଠି ଲୋକ ଗୋଟିଏ କଥା ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଶଙ୍ଖ ଚିହ୍ନକୁ, ସଞ୍ଜୀବ ମଲ୍ଲିକଙ୍କୁ, ମଞ୍ଜୁଲତା ମଣ୍ଡଳଙ୍କୁ।